ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, ଏବେ ୱାର୍ଲଡ଼ କପ୍ ଷ୍ଟାର୍ଟ ହେବ। ମୁଁ 2019 ୱେଟ୍ କରିଥିଲି, ପୁଣି ଆଉ ଥରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେବ 2023 ୱାର୍ଲଡ଼ କପ୍ରେ, ଆଉ ଆଜି ମ୍ୟାଚ୍ ଷ୍ଟାର୍ଟ ହେଇଛି ତ ମୁଁ ବହୁତ ଖୁସି ଅଛି, ଆଉ ଚାହୁଁଛି କି ଇଣ୍ଡିଆ ଜିତୁ ବୋଲି। ମୋର ଫେଭରେଟ୍ ପ୍ଲେୟର ବିରାଟ କୋହଲି ସେଟିଂ ରହୁଛି, ତ ମୁଁ ଚାହୁଁଛି ବିରାଟ କୋହଲି ଭଲ ଖେଳୁ। କେ ଏଲ୍ ରାହୁଲ ଯେହେତୁ ଇଞ୍ଜର୍ଡ଼ ଥିଲା, ଇଞ୍ଜର୍ଡ଼ ପରେ ଆସିକି ଭଲ ଖେଳୁଛନ୍ତି ଏବେ, ଆଉ ରୋହିତ ଶର୍ମା ଶୁଭମନ ଗିଲ୍ ଓପନିଂ ତାଙ୍କର ଭଲ ଚାଲିଛି। ଆଉ ବୋଲର ହିସାବରେ ଆମ ପାଖରେ ଯଶପ୍ରୀତ ବୁମ୍ରା ଅଛନ୍ତି, ମୋହମ୍ମଦ ସିରାଜ ଅଛନ୍ତି, ହାର୍ଦ୍ଦିକ ପାଣ୍ଡିଆ ଅଛନ୍ତି, ସ୍ପିନର ହିସାବରେ କୁଲଦୀପ ୟାଦବ ଅଛନ୍ତି, ଲେଫ୍ଟ ଆର୍ମ ଚାଇନାମ୍ୟାନ୍ ବି ପହଞ୍ଚନ୍ତି, ତ ରବୀନ୍ଦ୍ର ଜାଡେଜା ବି ଅଛନ୍ତି, ଅଶ୍ୱିନ ବି ଅଛନ୍ତି। ତ ମୁଁ ଚାହୁଁଛି ଆଜି ମ୍ୟାଚ୍ ଯେହେତୁ ଆମ ଇଣ୍ଡିଆରେ ହିଁ ହେଉଛି, ତ ଆମ ଇଣ୍ଡିଆ ହିଁ ଜିତୁ। ଖେଳୁଥିଲା 2020ରେ ପଚାଶ ଓଭର ଖେଳ ହେଉଛି, ଆଉ ଗୋଟେ ଜିନିଷ 2020 20 ଓଭର ମ୍ୟାଚ୍ ସେ ଅଲଗା ଥାଏ, ଆଉ ଏଇଟା 50 ଓଭର ମ୍ୟାଚ୍ ଅଲଗା ଅଛି। ତ 20 ଓଭର ମ୍ୟାଚ୍ ତା'ପରେ ଆମ ପିଚ୍ରେ ନାହିଁ, ଅଷ୍ଟ୍ରେଲିଆ ପିଚ୍ରେ ଆମେ ୱାର୍ଲଡ଼ କପ୍ରେ ଖେଳିଥିଲୁ, ତା'ପରେ ଏଇଟା ଯେଉଁଟା ହେବାକୁ ଯାଉଛି, ଆଜିର ହେଉଛି ଯେଉଁଟା ବି ଏବେ ଷ୍ଟାର୍ଟ ହୋଇସାରିଲାଣି, ଦୁଇଟାରୁ ଷ୍ଟାର୍ଟ ହୋଇଯାଇଛି। ତ ପିଚ୍ ଉପରେ ଡିପେଣ୍ଡ କରେ ରନ୍ କେମିତି ହେବ। ପିଚ୍ ଯେହେତୁ ପାକିସ୍ତାନ ବାଲା ବି ଏବେ 10 ଓଭରରେ 60 ରନ୍ କରିସାରିଥିଲେ, ତା'ପରେ ୱିକେଟ୍ ବି ତାଙ୍କର ଗୋଟେ ଯାଇଥିଲା, ତ ଆଗକୁ ଦେଖେ ଆଉ 40 ଓଭର କ'ଣ କେମିତି ହେବ, ମୁଁ ସେଟା ଦେଖିବାକୁ ଚାହୁଁଛି। ବହୁତ ଉତ୍ସାହ ହୁଅନ୍ତି, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲେ ସମସ୍ତେ ଉତ୍ସାହ ହୁଅନ୍ତି, ସେମିତି ଆମେ ବି ଉତ୍ସାହିତ ଅଛୁ। ଆଗରୁ କେବେ ଖେଳୁଥିଲା, ହଁ ଫାର୍ଷ୍ଟ ଟି ଟ୍ୱେଣ୍ଟି ମ୍ୟାଚ୍ଟା ଯେଉଁ ହେଇଥିଲା 2021 ପାକିସ୍ତାନ 9 ଲସ୍ରେ ଜିତିଥିଲା, ଏଇ ମ୍ୟାଚ୍ଟା ବହୁତ ରୋମାଞ୍ଚକ ହେବ ଆଉ, ସେଇଟା ଆମେ ଦେଖୁଛ। ପାକିସ୍ତାନ ତରଫରୁ ବାବର ଆଜମ ଆଉ ରିଜୱାନ, ଆଉ ଇଣ୍ଡିଆ ତରଫରୁ ବିରାଟ କୋହଲି, ଶୁଭମନ ଗିଲ୍, ରୋହିତ ଶର୍ମା। କେତେ ରନ୍ କଲେ ଜିତିବେ ଭାବୁଛନ୍ତି ଇଣ୍ଡିଆ? ପାକିସ୍ତାନ ମୋତେ ଲାଗୁଛି 260ରେ ରହିବେ, ଇଣ୍ଡିଆ ଟିମ୍ 9 ଲସ୍ରେ ଜିତିଯିବେ।